ଶ୍ରାବଣରେ ଆକାଶରୁ ନିଆଁ ବର୍ଷା। ସ୍ୱାଭାବିକ ଠାରୁ 4.4 ଡିଗ୍ରୀ ବଢିଲା ପାରଦ। ମାଲକାନଗିରିରେ 36 ଡିଗ୍ରୀ ଉପରେ ତାପମାତ୍ରା। ମେଘମୁକ୍ତ ଆକାଶ ଏବଂ ଦୁର୍ବଳ ମୌସୁମୀ ପାଇଁ ସନ୍ତୁଳି ହେଉଛି ଜନଜୀବନ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ତାତିବ, 4 ରୁ ପୁଣି ଭିଜିବ। ମୌସୁମୀ ସମୟରେ ରାଜ୍ୟରେ ଲାଗି ରହିଛି ଅସ୍ୱାଭାବିକ ପାଗ। ସପ୍ତାହେ ହେଲା ଗାଏବ ହୋଇଯାଇଛି ବର୍ଷା। ସ୍ୱାଭାବିକ ଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ଅସହ୍ୟ ଗୁଳଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। 36 ଡିଗ୍ରୀ ତାପମାତ୍ରା ଏବଂ 60% ହ୍ୟୁମିଡିଟି ମିଶି ଏବେ 45 ଡିଗ୍ରୀରୁ ଅଧିକ ତାତି ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ 9 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ 35.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.5 ମିଲିମିଟର ତୁଳନାରେ ପାଖାପାଖି 83% କମ୍ ରହିଛି ଯେଉଁ 24 ଘଣ୍ଟାରେ ବର୍ଷା, ଯାହା ପ୍ରଭାବରେ ଯେଉଁ ଆକାଶ ପ୍ରାୟ ମେଘଶୂନ୍ୟ ରହୁଛି, ମେଘଶୂନ୍ୟ ଯାହା ପ୍ରଭାବରେ ଦିନ ତାପମାତ୍ରା ମଧ୍ୟ ପ୍ରାୟ ଅଞ୍ଚଳରେ ଆମର 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଉଛି। ପାଖାପାଖି 9 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରହିଛି। ଯଦି ଦେଖିବା ସର୍ବାଧିକ ଯେଉଁ ତାପମାତ୍ରା ରହିଛି ମାଲକାନଗିରିଠାରେ 36 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି, ତାପରେ ଭୁବନେଶ୍ୱରରେ ମଧ୍ୟ ଆମର 35.9 ଡିଗ୍ରୀ। ସେପଟେ ଚଳିତ ମାସ 2-2 ଲଘୁଚାପ ସୃଷ୍ଟି ସତ୍ତ୍ୱେ ଭରଣ ହୋଇପାରିଲା ନାହିଁ ନିଅଣ୍ଟିଆ ସ୍ଥିତି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 508.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 550.7 ମିଲିମିଟର ବର୍ଷା ହେବା କଥା, ଯାହା ସ୍ୱାଭାବିକଠାରୁ 8% କମ୍ ବର୍ଷା। 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଉଥିବା ବେଳେ 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ବାୟୁମଣ୍ଡଳରେ ଉଚ୍ଚ ଆର୍ଦ୍ରତା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବଜ୍ରପାତ ଜନିତ ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 1 ଜୁନ୍ରୁ ଆଜି 31 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 508.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% କମ୍ ରହିଛି, ଯେଉଁଟାକି ସ୍ୱାଭାବିକର ପରିସରଭୁକ୍ତ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉପକୂଳରେ 1-2 ସ୍ଥାନରେ ହାଲୁକା ବର୍ଷା ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆପଣଙ୍କର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଆସନ୍ତା 4 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ 6 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।